ଧୀରେ ଧୀରେ ଆହୁରି ଅନେକ ସତ ସାମ୍ନାକୁ ଆସିବାର ବାକି ରହିଛି। ଏ ଯେଉଁ ସରକାରୀ କ୍ୱାର୍ଟର ଯାହା ଆମେ ଦେଖୁଛୁ, ଆପଣ ଆଖି ବନ୍ଦ କଲେ ଗୋଟେ ସରକାରୀ କ୍ୱାର୍ଟର ଭାବିଲେ ଆପଣ ଚିନ୍ତା କରିବେ, ଆଗରେ ଚାରି ପାଞ୍ଚଟି ଗଛ ଲାଗିଥିବ, ଘରେ ତିନି ଚାରିଟି ରୁମ୍ ରହିଥିବ ଏବଂ ଲୋକମାନେ ରହିଥିବେ। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ସାମ୍ନାକୁ ଦେଖୁଛୁ, ଆମକୁ ଲାଗୁଛି ଆମେ ବାହାରେ କେଉଁ ରିସର୍ଟ ଯାଇଛୁ ବୁଲିବା ପାଇଁ, ଏବଂ ସେ ଜାଗାରେ ଉଡେନ୍ କଟେଜ୍ ରହିଛି, ସୁଡ଼ଙ୍ଗ ରହିଛି, ସୁଇମିଂ ପୁଲ୍ ରହିଛି, ଆଲିସାନ ବଙ୍ଗଳାର ଯାହା ପଦବାଚ୍ୟ, ସବୁ ଜିନିଷ, ସବୁ ଆମେନିଟିଜ୍ ଏ ସରକାରୀ କ୍ୱାର୍ଟରରେ ରହିଛି। ଦୁର୍ଗାଶିଷ ସ୍ମୃତିଲଗ୍ନା, ମୁଁ ଏହି ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଚିନ୍ମୟୀ ସାହୁ ଆମ ପ୍ରତିନିଧି ଅଛନ୍ତି, ସେ ରଘୁନନ୍ଦନ ଦାସଙ୍କ ଘର ସାମ୍ନାରେ ଅଛନ୍ତି। ଏବଂ ରଘୁନନ୍ଦନ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜେଡ଼ି ବିଧାୟକ। ଚିନ୍ମୟୀ ଯେତେବେଳେ ଯାଉଥିଲେ ସେଠି ସାଇଡ଼୍ରୁ ଭିଜୁଆଲ ନେବା ପାଇଁ, ଚିନ୍ମୟୀ ଆପଣଙ୍କ ସହିତ କ'ଣ ବ୍ୟବହାର କଲେ ରଘୁନନ୍ଦନ, କ'ଣ କହିଲେ ଆଉ କିଭଳି କଥାବାର୍ତ୍ତା କରିଛନ୍ତି, ଟିକେ ରାଜ୍ୟବାସୀଙ୍କୁ ଶୁଣାନ୍ତୁ ଚିନ୍ମୟୀ। ଦୁର୍ଗାଶିଷ ଦେଖନ୍ତୁ, ଆମେ ଯେଭଳି ଭାବରେ ଭିଜୁଆଲ ନେବା ପାଇଁ ଭିତରକୁ ପ୍ରବେଶ କରିଥିଲୁ, ମୋ ସହିତ ଅନେକ ମିଡ଼ିଆର ଭାଇ ଭଉଣୀମାନେ ମଧ୍ୟ ଯାଇଥିଲେ। ପ୍ରଥମେ ମୋତେ ପଚରାଯାଇଥିଲା, ଯେତେବେଳେ ମୁଁ ଲାଇଭ୍ରେ ଛିଡ଼ା ହେଇଥିଲି, ମୋତେ ପଚରାଯାଇଥିଲା ଆପଣ ଏଠୁ ବାହାରି ଯାଆନ୍ତୁ। ମୁଁ ସେତେବେଳେ କହିଲି କି ଆଜ୍ଞା ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଲାଇଭ୍ ସାରି ପଳାଇ ଯିବି। ତାପରେ ମୋତେ କୁହାଗଲା ଆପଣ କେଉଁ ଚ୍ୟାନେଲ, ଯେତେବେଳେ ମୁଁ ଅର୍ଗସ୍ କହିଥିଲି ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଥିଲେ କି ଆଙ୍କ ଉପରକୁ କୁକୁର ଛଡ଼ାଯାଉ, 2ଟି କୁକୁର ମୋ ଉପରକୁ ଛଡ଼ାଯାଇଥିଲା। ଏବଂ ସେ ସମୟରେ ମୁଁ ଭୟଭୀତ ହୋଇଯାଇଥିଲି, ଏବଂ ମୋ ସହିତ ମୋ କ୍ୟାମେରା ପର୍ସନ୍ ଯିଏଥିଲେ ତାଙ୍କୁ ମଧ୍ୟ ସେ ଟଣାଟରା କରିଥିଲେ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ତାଙ୍କ ଡ୍ରେସ୍ ମଧ୍ୟ ଚିରି ଯାଇଛି, ଏବଂ ତାଙ୍କୁ ମଧ୍ୟ ସେ ଟଣାଟରା କରିଥିଲେ, ତାଙ୍କ କଲର୍ ଧରିକି ଭିଡ଼ିଥିଲେ। ଏବଂ ଆମ ଉଭୟଙ୍କୁ କୁହାଯାଇଥିଲା କି ଆପଣ ଏଠୁ ତୁରନ୍ତ ବାହାରି ଯାଆନ୍ତୁ, ନଚେତ ଆପଣଙ୍କ କ୍ୟାମେରା ଭାଙ୍ଗିଦେବୁ ଏବଂ ଆପଣଙ୍କ ଲାଇଟ୍ ଭାଙ୍ଗିଦେବୁ, ଏବଂ ଆପଣଙ୍କ ଉପରୁ କୁକୁର ଛାଡ଼ିବୁ। ଏବଂ ଦୁର୍ଗାଶିଷ, ମୋ ଉପରୁ କୁକୁର ମଧ୍ୟ ଛଡ଼ା ଯାଇଥିଲା। ମୁଁ ଆପଣଙ୍କୁ ପୁରା, ଇଏ ହେଉଛି ତାଙ୍କ ଘରର ଦୃଶ୍ୟ, ବର୍ତ୍ତମାନ ମୁଁ ତାଙ୍କ ଘର ବାହାରେ ଅଛି, ଏବଂ ଆମେ ଆସିବା ପରେ ସେ ଘର ଲକ୍ ମଧ୍ୟ କରିଦେଇଛନ୍ତି, ଏବଂ ମୋ କ୍ୟାମେରା ମ୍ୟାନ୍ ଯିଏ ରହିଥିଲେ ଉମେଶ, ତାଙ୍କୁ ମଧ୍ୟ ଟଣାଟଣି କରିଛନ୍ତି, ଏବଂ ବାଡ଼ିଆ ପାଇଁ ମଧ୍ୟ ସେ ପଛେଇ ନାହାନ୍ତି, ତାଙ୍କୁ ଭିଡ଼ିଛନ୍ତି। ଆପଣ ଦେଖୁଥିବେ ତାଙ୍କ ଡ୍ରେସ୍ ମଧ୍ୟ ଚିରି ଯାଇଛି। ମୁଁ ଉମେଶଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ଯେତେବେଳେ ମୋ ସହିତ ଥିଲେ ଆପଣଙ୍କୁ କେମିତି ଜାଣିଲେ, କ'ଣ କହିଲେ ମୋତେ? ପ୍ରଥମେ ପଚାରିଲେ ତୁମେ କେଉଁ ଚ୍ୟାନେଲ, ମୁଁ ଯେତେବେଳେ ଅର୍ଗସ୍ କହିଦେଲି, ସେ ଦୌଡ଼ିକି ଆସିଲା, ତା ମାନେ ନିଜେ ମନ୍ତ୍ରୀ ନିଜେ ତାର ଗୋଟେ ପୁଅ ମୋବାଇଲ ଧରିକିରି ମୋତେ ଭିଡ଼ା ଭିଡ଼ି କରିଲେ, ଗୋଟେ ଡଙ୍କା ପକେଇଲେ, ଆଉ ଏଇଠି ମୋତେ ମୋ ଗାଲେରେ ଏଇଠି ଗୋଟେ ଚାପୁଡ଼ା ବି ମାରିଛି, ମୋ ସାର୍ଟ ଫାର୍ଟ ବି ଚିରି ଦେଇଛନ୍ତି। ତାଙ୍କର ଯିଏ ଅଛି ଗେଟ୍ କିପର୍ ବା ଆମେ କହିବା, ତ ୱାଚମ୍ୟାନ୍ କହିବା, ସିଏ କୁକୁର ଧରି ଗୋଡ଼େଇଲା ପରେ ଆମକୁ ସିଧା, ଆଉ ସେ କୁକୁର ଯେଉଁଠି ଗୋଡ଼େଇଲା ଆମକୁ ଭୟ ଲାଗିଲା ଆମକୁ। ସେ କହିବେ, ସେ ପ୍ରଥମେ ଆମକୁ କହିଥିଲେ, ସିଏ ବବି ଦାସ ଯିଏ, ସିଏ ହେଉଛନ୍ତି ଆମର ପାରିବାରିକ ବନ୍ଧୁ ବା ପାରିବାରିକ ସମ୍ପର୍କୀୟ, ଆପଣମାନେ ଏଠୁ ପଳାନ୍ତୁ। କିନ୍ତୁ ଯେହେତୁ ସେ ସମୟରେ ମୁଁ ଲାଇଭ୍ରେ ଥିଲି, ତାଙ୍କୁ କେବଳ 2 ମିନିଟ୍ର ସମୟ ମାଗିଥିଲି, କିନ୍ତୁ ତା ଭିତରେ ସେ ପୁରା ଯଦି କହିବା ଉତ୍ତ୍ୟକ୍ତ ହୋଇଯାଇଥିଲେ, ଏବଂ ସାଙ୍ଗେ ସାଙ୍ଗେ 2ଟି କୁକୁର ଆମ ଉପରକୁ ଛାଡ଼ିଥିଲେ, ଏବଂ ମୋ କ୍ୟାମେରା ପର୍ସନ୍କୁ ବାଡ଼େଇବାକୁ ମଧ୍ୟ ସେ ପଛଘୁଞ୍ଚା ଦେଲେନି। ଇଏ ଗୋଟେ ତାଙ୍କ ଉପରେ ନିହାତି ଭାବରେ ଭୟ ସୃଷ୍ଟି କରିଛି, ଡରି ଯାଇଛନ୍ତି, ଯେଉଁ ରକ୍ତ ଚାଉଳ କାମୁଡ଼ିବା କଥା କୁହାଯାଏ, ଇଏ ହେଉଛି ସେଇ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖେଇବି, ସେ ଭାଇ ମଧ୍ୟ ତା ଭିତରେ ଅଛନ୍ତି, ସେ ମଧ୍ୟ ଆମ ଉପରକୁ, ଏଇ ଯେଉଁ ବ୍ୟକ୍ତି ଜଣକ ଆପଣ ଭିଜୁଆଲରେ ଦେଖୁଛନ୍ତି, ଆମ ଉପରକୁ କୁକୁର ଛାଡ଼ୁଥିଲେ, ତାଙ୍କୁ ସେତିକି ମାନେ ଆମେ ରିକ୍ୱେଷ୍ଟ କରିବା ପରେ ମଧ୍ୟ ମୁଁ ଚିତ୍କାର ଏତେ ଜୋରେ କରୁଥିଲି, 2ଟି ଯାକ ବଡ଼ କୁକୁର ମୋ ଉପରକୁ ଛାଡ଼ି ଦିଆଗଲା, ଏବଂ ମୋ କ୍ୟାମେରାମ୍ୟାନ୍କୁ ମଧ୍ୟ ବାଡ଼େଇବାକୁ ସେ ପଛଘୁଞ୍ଚା ଦେଲେ ନାହିଁ। ଇଏ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ଯେତେବେଳେ ଗୋଟିଏ ପୂର୍ବତନ ବିଧାୟକ ଘରେ ଯଦି କହିବା ପୁରା ଭିଜୁଆଲ ଆମେ ଦେଖୁଛେ କିଭଳି ଭାବରେ ଆଲିସାନ ଘର ରହିଛି, ଏବଂ ତାପରେ ପ୍ରତ୍ୟେକଟି ଯେଉଁମାନେ ବିଧାୟକ ଅଛନ୍ତି ବା ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି ବିଜେଡ଼ିର, ସେମାନେ କେଉଁଠି ନା କେଉଁଠି ଭୟଭୀତ ହୋଇଯାଇଛନ୍ତି, ଭୟଭୀତ ହୋଇ ଏଇଭଳିଆ ଆକ୍ସନ୍ ନେବାକୁ ବି ସେମାନେ ପଛଉନାହାନ୍ତି। କେତେବେଳେ କୁକୁର ଛାଡ଼ିବାର ଧମକ ତ ନୁହେଁ, କୁକୁର ଆମ ଉପରକୁ ଛାଡ଼ିଥିଲେ, ଏବଂ ବାଡ଼େଇବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦେଉନାହାନ୍ତି। ଦୁର୍ଗାଶିଷ ହେଉଛି ଅସଲି ଗୁଣ୍ଡା, ଇଏ ବିଜେଡ଼ିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ, ଯିଏ ବାଲିକୁଦା ଏରସମାରୁ ପୂର୍ବଥର 2019ରେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ହୋଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବାଦ ଦିଆଯାଇଥିଲା ମନ୍ତ୍ରୀମଣ୍ଡଳରୁ। କିନ୍ତୁ ଇଏ ଗୁଣ୍ଡାଗର୍ଦି ଜଣେ ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଛନ୍ତି, ଲଜ୍ଜିତ ହେବା କଥା ଯେଉଁ ମୁଖିଆ କହୁଛନ୍ତି, ଭଦ୍ର ଆଉ ନମ୍ର ହୁଅ, ଇଏ ଭଦ୍ରତା, ଇଏ ହେଲା ଅସଲ ଚିତ୍ର। ଇଏ ପୁଣି ଏବେ 2 ଦିନ ତଳେ କହିଲେ ଯେ ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦିଅନ୍ତୁ, ଏବଂ ଆପଣଙ୍କ ନେତା କୁକୁର ଛାଡ଼ୁଛନ୍ତି ମହିଳା ସାମ୍ବାଦିକାଙ୍କ ଉପରକୁ, ଆପଣ କହୁଛନ୍ତି ଅହିଂସାକୁ ସ୍ଥାନ ଦିଅନ୍ତୁ। ଭାବନ୍ତୁ ଆଜ୍ଞା, କଭରେଜ ପାଇଁ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ, ଆପଣଙ୍କ ପାରିବାରିକ ସମ୍ପର୍କ, ପାରିବାରିକ ସମ୍ପର୍କ ବୋଲି ଗୁଣ୍ଡାଗର୍ଦି କରିବେ, ମାଡ଼ ମାରିବେ, ଆମର କ୍ୟାମେରାମ୍ୟାନ୍କୁ ମାଡ଼ ମାରିଛନ୍ତି, ଆମ ଉମେଶକୁ ମାଡ଼ ମାରିଛନ୍ତି, ଚିନ୍ମୟୀଙ୍କ ଉପରକୁ କୁକୁର ଛାଡ଼ିଛନ୍ତି। ଭାବନ୍ତୁ ରାଜ୍ୟବାସୀ ଯେ ୟାଙ୍କର ଅସଲ ଚିତ୍ର କ'ଣ, ଅସଲ ମୁଖା କ'ଣ, ଇଏ ଗୁଣ୍ଡାଗର୍ଦି କରୁଛନ୍ତି ରଘୁନନ୍ଦନ ଦାସ। ଆପଣଙ୍କର ଯଦି ସାହସ ଅଛି ସାମ୍ନାକୁ ଆସନ୍ତୁ, ରିଆକ୍ଟ କରନ୍ତୁ, ଆମେ ଆପଣଙ୍କୁ ଫୋନ୍ ଲଗେଇବୁ, ଆପଣ ସାହସ ଜୁଟେଇକି ଫୋନ୍ ରିସିଭ୍ କରନ୍ତୁ। ଆପଣଙ୍କର ଏତେ ସାହସ, କୁକୁର ଛାଡ଼ିଦେବେ ଆପଣ, କୁକୁର ଛାଡ଼ିବେ? जदि आपंक आम भिड्टे भल लगा, तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।